ଆମେ ଆଜି ବାୟୋଲୋଜି ବା ଜୁଲୋଜିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା କ'ଣ ନା ଏଥିରେ ଇଜି କ୍ୱେଶ୍ଚିନ୍ ଆସେ, ସେଲ୍ ବାୟୋଲୋଜି ଆମେ ଆରମ୍ଭ କରିବା। ଯଦି ଆପଣମାନେ ଓଟିଇଟି, ୱେଷ୍ଟେଟ୍, ହାଇସ୍କୁଲ ଟିଚର୍, ଓଏଭିଏସ୍ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ ଯେଉଁଥିରେ ଜେନେରାଲ୍ ସାଇନ୍ସ ବା ବାୟୋଲୋଜିର କ୍ୱେଶ୍ଚିନ୍ ଆସୁଛି, ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ଭିଡ଼ିଓ ଦେଖିସାରିଲା ପରେ ଯଦି ବି କିଛି ଡାଉଟ୍ ରହିଲା, ଭିଡ଼ିଓ ତଳେ କମେଣ୍ଟ କରିକି ପଚାରି ପାରିବେ। ସେଲ୍ ବାୟୋଲୋଜି ଗୋଟିଏ ଲଙ୍ଗ୍ ଚାପ୍ଟର, ଆମେ ଏହାକୁ ପାର୍ଟ ପାର୍ଟ କରି କ'ଣ କରିବା ବୁଝିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ସ୍କିପ୍ କୌଣସି ଜାଗାରେ କରିବେ ନାହିଁ। ମୋର ଆଶା କି ଏ ଭିଡ଼ିଓ ଦେଖିସାରିଲା ପରେ ସେଲ୍ ଉପରେ କାହାର କୌଣସି ଡାଉଟ୍ ନଥିବ, କି ଅନ୍ୟ ଚ୍ୟାନେଲ୍ ବି ଭିଜିଟ୍ କରିବାକୁ ପଡ଼ିବ ନାହିଁ, 100% ମୁଁ ଗ୍ୟାରେଣ୍ଟି ଦେଉଛି। ଷ୍ଟାର୍ଟ କରନ୍ତୁ ସେଲ୍ ବାୟୋଲୋଜି। ସେଲ୍ କ'ଣ ସମସ୍ତେ ଜାଣିଥିବେ, କୋଷ। କୋଷ ଶବ୍ଦଟି ସମସ୍ତେ ସ୍କୁଲରୁ ପରିଚିତ, ଇଭିନ୍ +2 +3 ଯେଉଁମାନେ MSc ବି କରିଛନ୍ତି ସେମାନେ ପରିଚିତ। କୋଷ ବୁଝିବା ପୂର୍ବରୁ ଗୋଟିଏ ଜିନିଷ ବୁଝାଇ ଦେଉଛି, ଯଦି ଆପଣମାନେ ଗୋଟେ ଘର କରିବାକୁ ଚାହାନ୍ତି ତାହେଲେ କ'ଣ କ'ଣ ଦରକାର, ଇଟା, ବାଲି, ଗୋଡ଼ି, ସିମେଣ୍ଟ ଦରକାର। ବା ଗୋଟିଏ ଘର କରିବା ପାଇଁ ହେଲେ ଆମେ ଇଟା ବା ବ୍ରିକ୍ ଗୁଡ଼ିକୁ ପାଖପାଖ ପାଖପାଖ କରିକି ସଜାଡ଼ି ସଜାଡ଼ି ତା ଉପରେ ରଖିକି ଏମିତି ଘର କରୁଛନ୍ତି କି ନାହିଁ, ସେମିତି ଘର ତିଆରି କରିବା ପାଇଁ ସବୁଠାରୁ ଅତି ଆବଶ୍ୟକ ଏକକ କ'ଣ, ଯେଉଁଟା ନହେଲେ ନ ଚଳେ, ଇଟା। ଯଦି ଇଟା ନହେବ ଘର ତିଆରି ହେଇପାରିବ କି? ହେଇପାରିବ ନାହିଁ। ସେଥିପାଇଁ ଯେଉଁ ଜିନିଷ ହେଉଛି କ'ଣ ଅତି ଆବଶ୍ୟକ ବା ମୌଳିକ ଜିନିଷଟାକୁ ତାକୁ କୁହନ୍ତି କ'ଣ ନା ମୌଳିକ ଏକକ। ଘର ତିଆରି କରିବା ପାଇଁ ମୌଳିକ ଏକକ ହେଉଛି ଇଟା। ବା ଯଦି ଆମେ ଘରକୁ ପୁରା ଭାଙ୍ଗିଦେବା ଶେଷରେ କେଉଁ ଖଣ୍ଡିଏ ପାଇବା, ଇଟାକୁ ପାଇବା କି ନାହିଁ? ସେଥିପାଇଁ ଶେଷରେ ଆମେ ଯାହା ପାଇବା ତାକୁ କୁହନ୍ତି କ'ଣ ଏକକ ଧରନ୍ତି ବା ମୌଳିକ ଏକକ କୁହାଯାଏ। ସେମିତି ଯଦି ଆମେ କ'ଣ କରିବା ନା ଅର୍ଗାନିଜିମ୍ ବା ଗୋଟେ ଜୀବକୁ ଆମେ ତିଆରି କରିବାକୁ ଚାହିଁବା, ଗୋଟିଏ ଗୋଟିଏ କୋଷକୁ ଗୋଟେ ଗୋଟେ ଗୋଷ୍ଠୀ ଗୋଟେ କୋଷକୁ ତା ଉପରେ ତା ପାଖାପାଖି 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 ସଜାଡ଼ି କରିକି ଆମେ କ'ଣ କରିପାରିବା ନା ଗୋଟେ ଜୀବ ବା ଅର୍ଗାନିଜିମ୍ ସୃଷ୍ଟି କରିପାରିବା। ସେମିତି ଜୀବ ସୃଷ୍ଟି ପାଇଁ ଅତି ଆବଶ୍ୟକୀୟ ଜିନିଷ କ'ଣ ହେଲା, ନାଇଁ କୋଷ ହେଇଗଲା। ସେଥିପାଇଁ କୋଷ ହେଉଛି କ'ଣ ନା ଜୀବ ଶରୀରର ମୌଳିକ ଏକକ। ଜୀବ ଗଢ଼ିବା ପାଇଁ କୋଷ ନହେଲେ ହେଇପାରିବ ନାହିଁ। ସେଥିପାଇଁ କୋଷ କ'ଣ ଲେଖା ହେଇଛି, ସେଲ୍ ଇଜ୍ ଦ ବେସିକ୍ ୟୁନିଟ୍ ଅଫ୍ ଲାଇଫ୍। ଆମର ଯେମିତି କ'ଣ ନା ମଣିଷ ବଞ୍ଚିବା ପାଇଁ କିଛି ବେସିକ୍ ନିଡ଼୍ ଅଛି, ଯାହାକୁ କହନ୍ତି ମୌଳିକ ଆବଶ୍ୟକତା, କ'ଣ ନା ଖାଦ୍ୟ, ବସ୍ତ୍ର, ଜଳ, ବାସଗୃହ, କପଡ଼ା, ସେସବୁ ଦରକାର କି ନାହିଁ। ସେମିତି ଗୋଟିଏ ଜୀବକୁ ଗଢ଼ିବା ପାଇଁ ହେଲେ ବେସିକ୍ ୟୁନିଟ୍ ବା ବେସିକ୍ ନିଡ଼୍ କ'ଣ, ସେଇଟା ହେଉଛି ସେଲ୍, ଯାହାକୁ କୋଷ ବୋଲି କୁହାଯାଏ। ଯଦି ଆମେ କ'ଣ କରିବା ଆଉ ଟିକେ ଫର୍ମାଲିଟିକୁ ଯିବା, ସେଲ୍ ଇଜ୍ ଦ ଷ୍ଟ୍ରକ୍ଚରାଲ୍ ଆଣ୍ଡ ଫଙ୍କସନାଲ୍ ୟୁନିଟ୍ ଅଫ୍ ଲାଇଫ୍। ଜୀବ ଶରୀରର ଗାଠନିକ ଓ କାର୍ଯ୍ୟ କରିବାର ଏକକ ହେଉଛି କୋଷ। ତାହେଲେ ଏ କୋଷ କୋଷ ଯେଉଁଟା କହୁଛି, ଏ କୋଷ ଶବ୍ଦକୁ କିଏ ଆବିଷ୍କାର କରିଥିଲେ ବା କିଏ ପ୍ରଥମ ଥର ପାଇଁ ବ୍ୟବହାର କରିଥିଲେ, ଦ ଟର୍ମ ସେଲ୍ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ ବାଏ ରବର୍ଟ ହୁକ୍। ଏଇ କୋଷ ନାମକ ଶବ୍ଦକୁ ଜଣେ ବୈଜ୍ଞାନିକ ଦେଇଥିଲେ, ତାଙ୍କ ନାଁ ହେଉଛି ରବର୍ଟ ହୁକ୍। କେତେ ମସିହାରେ ନା 1665 ମସିହାରେ। ତାହେଲେ କୋଷ ଶବ୍ଦକୁ ଆମ ସାମ୍ନାକୁ ପରିଚିତ କରାଇଲେ ସେ ହେଉଛନ୍ତି ରବର୍ଟ ହୁକ୍, 1665 ବା 1665ରେ। ଏଇ କୋଷ ବିଷୟରେ ପଢ଼ିବାକୁ କୁହନ୍ତି ସାଇଟୋଲୋଜି। ଷ୍ଟଡି ଅଫ୍ ସେଲ୍ କ'ଣ କୁହାଯାଏ ନା ସାଇଟୋଲୋଜି। ଯେଉଁଠି ସାଇଟୋଲୋଜି ଲେଖା ହେଇଥିବ ଆମେ ସେଲ୍ ବିଷୟରେ ପଢ଼ିବାକୁ ବୁଝିବା। ତାହେଲେ ଏଇ ସାଇଟୋଲୋଜି ବା ଏଇ ସେଲ୍କୁ କେମିତି କ'ଣ ଡିସ୍କଭର କଲେ, କେମିତି କ'ଣ ବାହାର କଲେ, ତାର ବିଷୟରେ ପଢ଼ିବା। ସୋ ରବର୍ଟ ହୁକ୍ ଇଜ୍ ରିଗାର୍ଡେଡ୍ ଆଜ୍ ଦ ଫାଦର୍ ଅଫ୍ ସାଇଟୋଲୋଜି। ଯେହେତୁ ସେଲ୍ ଶବ୍ଦକୁ ପ୍ରଥମ ଥର ପାଇଁ ରବର୍ଟ ହୁକ୍ ଡିସ୍କଭର କଲେ, ସେଥିପାଇଁ ସାଇଟୋଲୋଜି ବା ସେଲ୍ ବିଷୟର ଫାଦର କିଏ, ଜନକ କିଏ ନା ରବର୍ଟ ହୁକ୍ ହେଇଗଲେ। ଦ ଟର୍ମ ସେଲ୍ ଇଜ୍ ଡିରାଇଭ୍ଡ ଫ୍ରମ୍ ଏ ଲାଟିନ୍ ୱାର୍ଡ଼। ସେଲ୍ ଗୋଟିଏ ଲାଟିନ୍ ୱାର୍ଡ଼ରୁ ଆସିଛି, ଯାହାର ନାଁ ହେଉଛି କ'ଣ ନା ସେଲା। ତା'ର ମାନେ ହେଉଛି ସ୍ମଲ୍ ରୁମ୍, ଛୋଟିଆ ଛୋଟିଆ ଘର ବା କମ୍ପାର୍ଟମେଣ୍ଟ। ଯେମିତି କ'ଣ ନା ରେଲୱେର ରେଳ ଡବାର ଗୋଟେ ଗୋଟେ କମ୍ପାର୍ଟମେଣ୍ଟ, ସେଭଳିଆ ଗୋଟେ ଗୋଟେ କୋଠରୀ କହିବାକୁ ବୁଝିବେ। ସେଲ୍ ହେଉଛି ଛୋଟ ଛୋଟ ଘର। ହି ହ୍ୟାଡ୍ ଡେସ୍କ୍ରାଇବ୍ଡ ଏବାଉଟ୍ ଦ ସେଲ୍। ରବର୍ଟ ହୁକ୍ କୋଷ ବିଷୟରେ ଅଧିକ ଡେସ୍କ୍ରାଇବ୍ କରିଛନ୍ତି, ବର୍ଣ୍ଣନା କରିଛନ୍ତି କେଉଁଠି ନା ଇନ୍ ହିଜ୍ ବୁକ୍। ତାଙ୍କର ବୁକ୍ରେ ଗୋଟେ ବହି ଗୋଟେ ଲେଖିଛନ୍ତି କୋଷ ଉପରେ, ସେ ବହିର ନାଁ ହେଉଛି ମାଇକ୍ରୋଗ୍ରାଫିଆ।
ତାହେଲେ ପରୀକ୍ଷାରେ ପଡ଼ିଥିବ ମାଇକ୍ରୋଗ୍ରାଫିଆ ବୁକ୍ର ରାଇଟର କିଏ ବା ଲେଖକ କିଏ, ସିଏ ହେଉଛନ୍ତି ରବର୍ଟ ହୁକ୍। ଏଇ ବୁକ୍ କାହା ବିଷୟରେ ଲେଖା ହେଇଛି ନା ସେଲ୍ ବିଷୟରେ ଲେଖା ହେଇଛି, ଯେମିତି କୋଶ୍ଚିନ୍ ଆମେ ସେମିତି ଉତ୍ତର କରିପାରିବା। ନେକ୍ସଟକୁ ଯିବା, ଇନ୍ 1839 1665ରେ କୋଶ କ'ଣ ଜଣେଇ ଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ 1839 ମସିହାରେ ସିଲଡେନ୍ ଆଣ୍ଡ ସ୍ୱାନ୍ ଦୁଇ ଜଣ ବୈଜ୍ଞାନିକ ପ୍ରପୋଜ୍ ଦ ସେଲ୍ ଥିଓରି, ସେଲ୍ ବିଷୟରେ କିଛି କଥାକୁ ନେଇକି ଗୋଟିଏ ଥିଓରି ଗୋଟିଏ ଦେଲେ। ସେ ଥିଓରିରେ କ'ଣ କହିଥିଲେ ନା, ଅଲ୍ ଦ ଲିଭିଂ ଥିଙ୍ଗସ୍ ଆର୍ ମେଡ଼୍ ଅପ୍ ଅଫ୍ ସେଲ୍ସ, ସବୁ ଜୀବନ୍ତ ଜିନିଷ କୋଷକୁ ନେଇକି ତିଆରି ହେଇଛି, ବା ସବୁ ଜୀବ କୋଷମାନଙ୍କୁ ନେଇକି ତିଆରି ହେଇଛି ବୋଲି ପ୍ରଥମ ଥର ପାଇଁ ସେଲ୍ ଥିଓରି ଦେଇକି କିଏ କହିଲେ ନା 1839 ମସିହାରେ ସିଲଡନ୍ ଆଉ ସ୍କ୍ୱାନ୍। ସ୍ପେଲିଂ କେହି କେହି କ'ଣ ସେଲଡନ୍ କହୁଛନ୍ତି, ସ୍କେଲଡେନ୍ କହୁଛନ୍ତି, ସେଥିପାଇଁ ସ୍ପେଲିଂ ଉପରକୁ ଯିବେ ନାହିଁ। ଆପଣଙ୍କର କ'ଣ କରିବେ ନା ଯାହା ଆପଣ କହିପାରିବେ। ତାପରେ ବଟ୍ କିନ୍ତୁ କ'ଣ ହେଇଛି ନା 1839ରେ ଏ ସେଲ୍ ଥିଓରି କହିସାରିଲା ପରେ କିଛି ବୈଜ୍ଞାନିକଙ୍କ ମନ ମାନିନଥିବ, ସେଥିପାଇଁ ବଟ୍ ଇନ୍ 1858 1858 ମସିହାରେ ରାଡ୍ଲଫ୍ ଭିର୍ଚୋ ବା ଭିର୍ଚୋ କ'ଣ କଲେ ନା ସେଲ୍ ଥିଓରିକୁ ମଡ଼ିଫାଏ କଲେ, ମଡ଼ିଫାଏ ମାନେ ପରିବର୍ତ୍ତନ କରିଦେଲେ, ପରିବର୍ତ୍ତନ କରିବେ ମାନେ କିଛି ନୂଆ ତଥ୍ୟ ସେଥିରେ ଆଡ଼୍ କଲେ, କିଛି ନ୍ୟୁ ଇନଫର୍ମେସନ୍ ଆଡ଼୍ କଲେ। କ'ଣ କହିଲେ ନା ସିଏ ଗୋଟିଏ ଟର୍ମ ଦେଲେ ଓମ୍ନିସ୍ ସେଲୁଲା ଇ ସେଲୁଲା, କିଏ ସେ ଦେଇଛନ୍ତି ନା ଓମ୍ନିସ୍ ସେଲୁଲା ଇ ସେଲୁଲା କିଏ ପ୍ରପୋଜ୍ କରିଥିଲେ ବା କିଏ ଦେଇଥିଲେ, ତାଙ୍କ ନାଁ ହେଉଛି ରଡ୍ଲଫ୍ ଭିର୍ଚୋ ବା ଆର୍ ଭିର୍ଚୋ କୁହନ୍ତି ତାଙ୍କୁ। କେଉଁ ମସିହାରେ ନା 1858 ମସିହାରେ। ଭିର୍ଚୋଙ୍କ ଅନୁସାରେ ଏଇ ଯେଉଁ ଶବ୍ଦଟି କହିଲେ, ଏଇ ବାକ୍ୟଟି କହିଲେ, ତା'ର ମାନେ କ'ଣ ନା ଅଲ୍ ସେଲ୍ସ ଆର୍ ଆରାଇଜିଂ ଫ୍ରମ୍ ପ୍ରି ଏକ୍ଜିଷ୍ଟିଂ ସେଲ୍ସ ଅଫ୍ ସିମିଲାର କାଇଣ୍ଡ, ମାନେ ଗୋଟିଏ ସେଲ୍ ବା ସବୁ ସେଲ୍ ତାଙ୍କର ପୂର୍ବବର୍ତ୍ତୀ ସେଲ୍ରୁ ଆସିଛି, ଆଉ ଇଏ ସମାନ ସମାନ ଦେଖିବାକୁ। ତା'ର ମାନେ କ'ଣ ନା କୋଷ ଡିଭାଇଡ଼ କରିକି ଆଉ ଗୋଟିଏ ନୂଆ କୋଷ କରୁଛି, ଏଇଟା ମଦର୍ ସେଲ୍ରୁ କ'ଣ ହେଉଛି ନା ଡଟର୍ ସେଲ୍ ତିଆରି ହେଉଛି। ସେ ଏହି କଥା କହିଥିଲେ, ଯାହାର ନାଁ ପରବର୍ତ୍ତୀ ସମୟରେ ଆମେ ମଦର୍ ସେଲ୍ ଡଟର୍ ସେଲ୍ ବୋଲି ଜାଣିଲେ, ମାତୃକୋଷ ଓ ଅପତ୍ୟ କୋଷ ବିଷୟରେ ଜାଣିଥିଲେ। ସେଇଟା ସେଲ୍ସ ଆର୍ ଅଫ୍ ଟୁ ଟାଇପ୍ସ, କେମିତି କ'ଣ ନା କେଉଁଠି ପ୍ରେଜେନ୍ସ ଅଛି, ଉପସ୍ଥିତି ଅନୁସାରେ, ଅନ୍ ଦ ବେସିସ୍ ଅଫ୍ ପ୍ରେଜେନ୍ସ, ଉପସ୍ଥିତି ଅନୁସାରେ କୋଷ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ପ୍ଲାଣ୍ଟ ସେଲ୍, ଯାହାକୁ ଉଦ୍ଭିଦ କୋଷ କହନ୍ତି। ଉଦ୍ଭିଦ କୋଷ ଦେଖିବାକୁ ହେଉଛି ଆୟତାକାର, ରେକ୍ଟାଙ୍ଗୁଲାର, ମାନେ ଏଇଭଳିଆ ସେପ୍ର ସବୁ ହେଇଥିବେ। ଯେଉଁଠି ଏଇଭଳିଆ ସେପ୍ର କୋଷ ଥିବ ସେ ହେଉଛି କ'ଣ ନା ପ୍ଲାଣ୍ଟ ସେଲ୍। କିନ୍ତୁ ଆଉ ଗୋଟିଏ ହେଉଛି ଆନିମଲ୍ ସେଲ୍, ପ୍ରାଣୀ କୋଷ। ପ୍ରାଣୀ କୋଷ ଦେଖିବାକୁ ଅଣ୍ଡାକୃତି ବା ଗୋଲାକାର ବା ଓଭାଲ୍ ବା ରାଉଣ୍ଡେଡ଼, ବୁଝିହେଲା। ପ୍ଲାଣ୍ଟ ସେଲ୍ ହେଉଛି ରେକ୍ଟାଙ୍ଗୁଲାର, ଆନିମଲ୍ ସେଲ୍ ହେଉଛି ଓଭାଲ୍। ଏବେ କ'ଣ ହେଇଛି ନା ସେଲ୍ କୋଷ, ଆମେ ଏବେ ପଢ଼ିବା ସେଲ୍ କମ୍ପୋନେଣ୍ଟ। ଇଏ ତ ପଢ଼ିଲେ ସେଲ୍ ଦେଖିବ ଧର ଏମିତି ନହେଲେ ଏମିତି, ସେଲ୍ କାହାକୁ କାହାକୁ ନେଇକି ତିଆରି ହେଇଛି, ସେଇ ସେଲ୍ର କମ୍ପୋନେଣ୍ଟ ପଢ଼ିବା। ଏଇଟା ହେଉଛି ଲାର୍ଜ ଚାପ୍ଟର, ଆମେ ପାର୍ଟ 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 କରିକି ଦୁଇ ତିନିଟା କମ୍ପୋନେଣ୍ଟକୁ ଗୋଟେ ଗୋଟେ ଭିଡ଼ିଓରେ ବୁଝିବା। ଫାଷ୍ଟ ପଢ଼ିବା କାହା ବିଷୟରେ ନା ସେଲ୍ ୱାଲ୍। ସେଲ୍ ୱାଲ୍ କେଉଁଠି ଥାଏ ନା ପ୍ଲାଣ୍ଟ ସେଲ୍ମାନଙ୍କର ଆଉଟର୍ କଭରିଂ, ବାହ୍ୟ ଆବରଣରେ, ଉଦ୍ଭିଦ କୋଷମାନଙ୍କର ବାହ୍ୟ ଆବରଣରେ ସେଲ୍ ୱାଲ୍ ବା କୋଷ ଭିତ୍ତି ଥାଏ। ଲେଖା ହେଇଛି କ'ଣ ନା ଆଉଟର୍ ଲେୟାର୍ ଅଫ୍ ପ୍ଲାଣ୍ଟ ସେଲ୍, ପ୍ଲାଣ୍ଟ ସେଲ୍ମାନଙ୍କର ବାହ୍ୟ ଆବରଣ ବା ଉଦ୍ଭିଦ କୋଷମାନଙ୍କର ବାହ୍ୟ ଆବରଣକୁ ସେଲ୍ ୱାଲ୍ ବା କୋଷ ପ୍ରାଚୀର ବା କୋଷ ଭିତ୍ତି ବୋଲି କହିଥାନ୍ତି। ଇଟ୍ ଇଜ୍ ଥିକ୍, ଏ କୋଷ ପ୍ରାଚୀର ବା କୋଷ ଭିତ୍ତିଟା ବା ସେଲ୍ ୱାଲ୍ଟା ବହୁତ ଥିକ୍, ମାନେ କ'ଣ ନା ମୋଟାଳିଆ। କ'ଣ ପାଇଁ ନା ସେଥିରେ ଗୋଟିଏ କେମିକାଲ ଅଛି, ପ୍ରେଜେନ୍ସ ଅଛି, ଯାହାର ନାଁ ହେଉଛି ସେଲୁଲୋଜ୍। ମନେ ରହିଲା, ପରୀକ୍ଷାରେ ପ୍ରଶ୍ନ ପଡ଼ିଥିବ ସେଲ୍ ୱାଲ୍ ଇଜ୍ ମେଡ୍ ଅପ୍ ଅଫ୍ ହ୍ୱିଚ୍ କେମିକାଲ ନା ସେଲୁଲୋଜ୍, ଯେଉଁଟା ଗୋଟିଏ କ'ଣ ନା ବାୟୋମଲେକୁଲ୍ସ, ଯାହାର ଟାଇପ୍ ହେଉଛି କ'ଣ ନା ଗୋଟେ ଅଛି କ'ଣ ନା ପଲିସାକାରାଇଡ଼। ଜାଣିଥିବେ ବାୟୋମଲିକୁଲ୍ସ ବିଭିନ୍ନ ଅଛି, ମନୋସାକାରାଇଡ଼, ବାଇସାକାରାଇଡ଼ ବା ଓଲିଗୋସାକାରାଇଡ଼, ବା ଆଉ ଗୋଟେ କ'ଣ ନା ପଲିସାକାରାଇଡ଼। ଏହି ପଲିସାକାରାଇଡ଼ ହେଉଛି ସେଲୁଲୋଜ୍। ଏଇ ସେଲୁଲୋଜ୍ ଥିବାରୁ ଏମାନେ ହେଉଛନ୍ତି ଥିକ୍, ଆଉ ଏମାନଙ୍କର କାମ କ'ଣ ପ୍ରୋଟେକ୍ସନ୍ ଦେବ, ଯେହେତୁ ବାହାରେ ଅଛି ଆମ ଶରୀରକୁ କ'ଣ କରିବ, ଆମ କୋଷକୁ କ'ଣ କରିବ ନା ପ୍ରୋଟେକ୍ସନ୍ ଦେବ, ସେଇଟା ପ୍ଲାଣ୍ଟ କୋଷକୁ ଧରିବ। ନେକ୍ସଟକୁ ଯିବା, ଆନିମଲ୍ ସେଲ୍ ଲ୍ୟାକ୍ସ ସେଲ୍ ୱାଲ୍, ମାନେ ଆନିମଲ୍ ସେଲ୍ରେ ପ୍ରାଣୀ କୋଷରେ କୋଷ ଭିତ୍ତି ନଥିବ, ବଟ୍
ବ୍ୟାକ୍ଟେରିଆ ଇଜ୍ ଆନ୍ ଆନିମଲ୍, କିନ୍ତୁ ପ୍ରାଣୀ କୋଷମାନଙ୍କ ପାଖରେ ନଥାଏ, କିନ୍ତୁ ବ୍ୟାକ୍ଟେରିଆ ହେଉଛି ଏମିତି ପ୍ରାଣୀ ଯେଉଁଠି କିନ୍ତୁ ସେଲ୍ ୱାଲ୍ ଥାଏ। ଏଇ ଏକ୍ସେପସନ୍ଟା କୋଶ୍ଚିନ୍ରେ ଆସେ, ହ୍ୱିଚ୍ ଆନିମଲ୍ସ ବିୟର୍ସ ସେଲ୍ ୱାଲ୍, କେଉଁ ଆନିମଲ୍ଟା ସେଲ୍ ୱାଲ୍ ଧାରଣ କରିଥାଏ, ସିଏ ହେଉଛି ବ୍ୟାକ୍ଟେରିଆ। ଏମାନେ ହେଉଛନ୍ତି ବହୁତ ପ୍ରିମିଟିଭ୍ ପ୍ରୋଟୋଜୁଆ ଟାଇପ୍ରେ, ଏମାନେ ହେଉଛନ୍ତି ବ୍ୟାକ୍ଟେରିଆ। ନେକ୍ସଟକୁ ଯିବା, ଏବେ ଆସିଲା ଷ୍ଟ୍ରକ୍ଚର୍, ସେଲ୍ ୱାଲ୍ କେମିତି ଦେଖିବାକୁ, ଏଇ ଯେଉଁ ସେଲ୍ ଆଉ ସେଲ୍ ୱାଲ୍ କାହିଁକି ଆମେ ପଢ଼ୁଛନ୍ତି ବା ଆକୁ ଦେଖୁ, ତାକୁ ଆଗେ କ'ଣ କରିବା ନା ଜାଣିବାକୁ ପଡ଼ିବ ସେ କେମିତିଆ ଦେଖିବାକୁ, ଇଏ ସବୁ ସମ୍ଭବ କେମିତି ହେଇଛି ନା। ଲୁଇନହକ୍ କ'ଣ କରିଛନ୍ତି ନା କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ର ଡିସ୍କୋଭର କରିଛନ୍ତି, ଯେଉଁଟାକୁ କି ଆମେ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ୟୁଜ୍ କରିକି ସେଲ୍କୁ ଦେଖିପାରୁଛନ୍ତି। କାହିଁକି ନା ସେଲ୍କୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହଁ, ସମସ୍ତେ ପ୍ଲସ୍ ଟୁ ସାଇନ୍ସରେ ଓନିଅନ୍ ଟିପ୍ରେ କ'ଣ କରିଥିବେ ନା ସେଲ୍ ଷ୍ଟ୍ରକ୍ଚର୍ ଷ୍ଟଡି ପଢ଼ିଥିବେ, ବାୟୋଲୋଜିରେ ବା ପ୍ଲସ୍ ଥ୍ରୀ ବଟାନୀରେ ପଢ଼ିଥିବେ, ସେହିସବୁ ଆମେ ଆକୁ ଖାଲି ଆଖିରେ ଦେଖିପାରିବା ନାହିଁ, କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ୟୁଜ୍ କରିବା। ଆମେ ଖଣ୍ଡେ ଖଣ୍ଡେ ନେଇଯିବା ସେଲ୍ ୱାଲ୍କୁ, କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ରେ ଦେଖିଲେ ଏଇ ଏଇ ଜିନିଷ ଅଛି ବୋଲି ଜାଣିବାକୁ ପାଇବା। ସେଲ୍ ୱାଲ୍ ଇଜ୍ ମେଡ୍ ଅପ୍ ଅଫ୍, ସେଲ୍ ୱାଲ୍ କାହାକୁ କାହାକୁ ନେଇକି ତିଆରି ହେଇଛି ନା ମିଡିଲ୍ ଲାମେଲା, ପ୍ରାଇମେରୀ ୱାଲ୍, ସେକେଣ୍ଡାରୀ ୱାଲ୍, ଟର୍ସିଆରୀ ୱାଲ୍। ମନେ ରହିଲା, ଚାରିଟା ଜିନିଷକୁ ନେଇକି ତିଆରି ଗୋଟେ ମିଡିଲ୍। ଦେଖନ୍ତୁ ଯଦି କହିବାକୁ ଗଲେ ସାର୍ ପ୍ଲାଣ୍ଟ ସେଲ୍ ଏଇଟା ଏମିତି, ଏଇଟା ଗୋଟିଏ କ'ଣ ନା ଗୋଟେ ଗୋଟେ ପଟ ବା ଗୋଟେ ପାର୍ଶ୍ୱ ହେଉଛି କ'ଣ ସେଲ୍ ୱାଲ୍ର, ଏଇଟାକୁର ଗୋଟେ ଖଣ୍ଡେକୁ ନେଇକି ଯଦି ଆମେ ଦେଖିବା କେଉଁଠି ନା କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ରେ, ତା ଭିତରେ ବିଭିନ୍ନ ଲେୟାର୍ ସବୁ ରହିଥିବ। ପ୍ରଥମ ଲେୟାର୍ ହେଉଛି ମିଡିଲ୍ ଲାମେଲା, ତା'ପରଟା ପ୍ରାଇମେରୀ ୱାଲ୍, ତା'ପରଟା ସେକେଣ୍ଡାରୀ ୱାଲ୍, ତା'ପରଟା ଟର୍ସିଆରୀ, ଭିତରେ ଯେଉଁ ଫାଙ୍କା ସ୍ଥାନ ଥାଏ ତା'ର ନାଁ ହେଉଛି ଲ୍ୟୁମେନ୍। ୟାକୁ ସବୁ ମାଇକ୍ରୋସ୍କୋପିକ ଭ୍ୟୁରେ ଆମେ ଦେଖିପାରିବା। ନେକ୍ସଟକୁ ଯିବା, ମିଡିଲ୍ ଲାମେଲା ଇଜ୍ ଦ ଫାଷ୍ଟ ଲେୟାର୍, ଆମେ ଜାଣିଲେ ଫାଷ୍ଟ ଲେୟାର୍ କିଏ ମିଡିଲ୍ ଲାମେଲା। ପ୍ରାଇମେରୀ ୱାଲ୍ ହେଉଛି ତା'ର ପଛକୁ ଟିକିଏ ଅଛି, ମିଡିଲ୍ ଲାମେଲାର ଇନର୍କୁ ଅଛି। ଇଟି କନସିଷ୍ଟ ଅଫ୍ କାହାକୁ ନେଇକି ତିଆରି ନା ଜେଲ୍ ଲାଇକ୍ ମ୍ୟାଟ୍ରିକ୍ସକୁ ନେଇକି ତିଆରି। ଆଉ ପ୍ରାଇମେରୀ ୱାଲ୍ରେ କ'ଣ ଥାଏ ନା ଛୋଟ ଛୋଟ କ'ଣ ଥିବ, କଣା ଥିବ, ଯାହାକୁ କହନ୍ତି ପ୍ଲାଜ୍ମୋଡେସ୍ମାଟା। ଇଏ ଖାଦ୍ୟ ଆଉ କ'ଣ ନା ଜଳ ଆଉ ଗ୍ୟାସ୍ ପରିବହନରେ ସାହାଯ୍ୟ କରେ। ବିଲୋ ପ୍ରାଇମେରୀ ୱାଲ୍, ପ୍ରାଇମେରୀ ୱାଲ୍ ତଳକୁ ସେକେଣ୍ଡାରୀ ୱାଲ୍ ଅଛି, ଏଇଟା ହେଉଛି ଥିକ୍ ବା ମୋଟାଳିଆ। କ'ଣ ପାଇଁ ନା ସେକେଣ୍ଡାରୀ ୱାଲ୍ରେ ଲିଗ୍ନିନ୍ର ଡିପୋଜିସନ୍ ହେଇଥିବାରୁ ସେଥିପାଇଁ ଇଏ ହେଉଛି ଥିକ୍। ତା'ପରଟା ହେଉଛି ଟର୍ସିଆରୀ ୱାଲ୍, ଟର୍ସିଆରୀ ୱାଲ୍ରେ ଗୋଟେ କେମିକାଲ୍ ଅଛି, ଯେମିତି କ'ଣ ନା ସେକେଣ୍ଡାରୀ ୱାଲ୍ରେ ହେଲା ଲିଗ୍ନିନ୍, ଟର୍ସିଆରୀ ୱାଲ୍ରେ ଜାଇଲାନ୍ ନାମକ ଏକ କ'ଣ ନା କେମିକାଲ୍ ଅଛି। ଏଇଟା ଥିଲା କ'ଣ ନା ସେଲ୍ ୱାଲ୍, ସେଲ୍ ୱାଲ୍ କେଉଁଠି ଅଛି ନା ପ୍ଲାଣ୍ଟ ସେଲ୍ରେ ଅଛି, ଯାହାକୁ କୋଷଭିତ୍ତି କହନ୍ତି। ଏବେ ଆମେ ପଢ଼ିବା କ'ଣ ନା ଆନିମଲ୍ ସେଲ୍ର ଆଉଟର୍ କଭରିଂ, ପ୍ରାଣୀ କୋଷର ବାହ୍ୟ ଆବରଣକୁ କହନ୍ତି କ'ଣ ନା ପ୍ଲାଜ୍ମା ମେମ୍ବ୍ରେନ୍ କେହି କେହି କୁହନ୍ତି ବା କୋଷ ଝିଲି ବୋଲି କେହି କେହି କୁହନ୍ତି, ତାକୁ ଆମେ ସେଲ୍ ମେମ୍ବ୍ରେନ୍ ବୋଲି ଜାଣିଛନ୍ତି, ବା ଆଉ କେହି କେହି ୟାକୁ କୁହନ୍ତି ପ୍ଲାଜ୍ମା ଲେମା ବା ସାଇଟୋପ୍ଲାଜ୍ମିକ ମେମ୍ବ୍ରେନ୍। ଏଇ ଯେଉଁ କ'ଣ ନା କୋଷ ଝିଲିର ବହୁତ ଗୁଡ଼ିଏ ନାଁ ଅଛି, ମନେ ରଖି ରଖି ଚାଲିବେ। କେହି କେହି ସେଲ୍ ମେମ୍ବ୍ରେନ୍ କୁହନ୍ତି, କେହି କେହି ପ୍ଲାଜ୍ମା ମେମ୍ବ୍ରେନ୍ କୁହନ୍ତି, କେହି କେହି ପ୍ଲାଜ୍ମା ଲେମା ବୋଲି କୁହନ୍ତି, କେହି କେହି ସାଇଟୋପ୍ଲାଜ୍ମିକ ମେମ୍ବ୍ରେନ୍ କୁହନ୍ତି। ସମସ୍ତଙ୍କର ଅର୍ଥ ହେଉଛି ସେଇ କୋଷ ଝିଲି ବା ଆନିମଲ୍ କୋଷର ବାହ୍ୟ ଆବରଣ, ଆଉଟର୍ କଭରିଂ ଲେଖା ହେଇଛି। ଇଟ୍ ଇଜ୍ ଦ ଆଉଟର୍ ଲେୟାର୍ ଅଫ୍ ଆନିମଲ୍ ସେଲ୍, ଏଇଟା କେଉଁଠି ଅଛି ନା ପ୍ରାଣୀ କୋଷର ବାହ୍ୟ ଆବରଣ। ଦି ଟର୍ମ ସେଲ୍ ମେମ୍ବ୍ରେନ୍, ସେଲ୍ ମେମ୍ବ୍ରେନ୍ ବୋଲି ଏ ଶବ୍ଦକୁ ପ୍ରଥମେ କିଏ ଦେଇଥିଲେ ନା ନାଗେଲି ଆଣ୍ଡ କ୍ରାମର ଦେଇଥିଲେ, କେତେ ମସିହାରେ ନା 1855 ମସିହାରେ। ଏଇ କୋଷ ଝିଲିକୁ ସେଲ୍ ମେମ୍ବ୍ରେନ୍ ବୋଲି ନାଗେଲି ଆଣ୍ଡ କ୍ରାମର 1855 ମସିହାରେ କହିଥିଲେ। ଆଉ ସେଇ ଯେଉଁ କୋଷ ଝିଲିକୁ ପ୍ଲାଜ୍ମା ଲେମା ବୋଲି କିଏ କହିଥିଲେ ନା ଡି ରବର୍ଟିସ୍ 1965 ମସିହାରେ। ଖାଲି ମନେ ରଖିବାର ଅଛି, ଯେହେତୁ ସାଇଣ୍ଟିଷ୍ଟଙ୍କ ନେମ୍ ଆସୁଛି, ସାଇଣ୍ଟିଷ୍ଟଙ୍କ ନେମ୍କୁ ଫୋକସ୍ କରିବେ। ଆଉ ଏଇ ଯେଉଁ ସେଲ୍ ମେମ୍ବ୍ରେନ୍ଟି କେତେ ମୋଟା ନା ଇଏ 75 ଆମଷ୍ଟ୍ରଙ୍ଗରୁ 215 ଆମଷ୍ଟ୍ରଙ୍ଗ ପର୍ଯ୍ୟନ୍ତ ମୋଟେଇ ଏହାର ଆମଷ୍ଟ୍ରଙ୍ଗ। ଇଟ୍ ଇଜ୍ ମେଡ୍ ଅପ୍ ଅଫ୍ କାହାକୁ ନେଇକି ତିଆରି, ଯେମିତି କ'ଣ ହେଇଥିଲା ନା ସେଲ୍ ୱାଲ୍ କାହାକୁ ନେଇଥିଲା ନା ସେଲୁଲୋଜ୍କୁ ନେଇକି ତିଆରି ହେଇଥିଲା, ସେମିତି ସେଲ୍ ମେମ୍ବ୍ରେନ୍ ମେଡ୍ ଅପ୍ ଅଫ୍ ଲିପିଡ୍ ଆଣ୍ଡ ପ୍ରୋଟିନ୍, ସେଥିପାଇଁ ୟାକୁ ଲିପୋପ୍ରୋଟିନସ୍ ମେମ୍ବ୍ରେନ୍ ବୋଲି କେହି କେହି କହିଥାନ୍ତି। ଖାଲି ମନେ ରଖିବାର ଅଛି, ଯଦି ଏ PDF ଦରକାର ମୋ ଟେଲିଗ୍ରାମ୍ ଗ୍ରୁପ୍ ଜଏନ୍ କରିବେ, ମୁଁ ସେଠି ସେଣ୍ଡ କରିନେବି, ସବୁ କ୍ଲାସ୍ ପରେ PDF ମିଳିବ। ଷ୍ଟ୍ରକ୍ଚରାଲ୍ ଅର୍ଗାନାଇଜେସନ୍, ସେମିତି
आमे कोष झिल्ली को नहीं कि खंडीए काटिक देखा कौटी ना माइक्रोस्कोप रे कंपाउंड माइक्रोस्कोप रे तार व्यू को देखला परे बहुत वैज्ञानिक बहुत मत देचंती। फास्ट आसला कौन ना लिपिड मोनोलेयर मॉडल एथिरु बुझि होतिबो मोनो माने कौन ना सिंगल एथिरे सिंगल लेयर रो लिपिड रो मथिबो एटा ए मॉडल को ए मॉडल टा को किए देचंती तांगा ना होची लैंगो मुइर प्रपोज डिस मॉडल ताले किए देले लिपिड मोनोलेयर मॉडल को देचंती लैंग मुइर तांको अनुसार ए जो सेल मेम्ब्रेन इज मेड अप ऑफ फॉस्फोलिपिड्स ऑफ वन लेयर ठीक ये गोटे लेयर रो सेतिरे फॉस्फोलिपिड थिबो माने फॉस्फेट सहित लिपिड मिसिके थिबो। नेक्स्ट को जीवा आउ गोटे मॉडल आसिला तांका नाउ छि लिपिड बाई लेयर मॉडल बाई माने कोन दीटा लेयर लिपिड रो दीटा लेयर थिबो मॉडल अनुसार बुझिबार अछि आ तांको खाली कहारो को मॉडल को वैज्ञानिक देइछंती सेटा इंपोर्टेंट। लिपिड बायलेयर मॉडल देचने ओवरटन केते मसियारे ना 1895 मसियारे तांको अनुसार दिस मेम्ब्रेन इज ए डबल लेयर ऑफ लिपिड मॉलिक्यूल ए लिपिड मॉलिक्यूल कौन करंती ना पानी ऊपर भासंती। लिपिड मॉलिक्यूल कौन करा जीवो ना इमेज देखिया को एटा धर पानी तापर लिपिड सब भासुथिबे लिपिड रो कौन थाए ना गोटे मुंड थाए हेड थाए गोटे लांज भाया थाए टेल यही हेड को हूँ कौन ना यही हेड रो नेचर कौन ये हूँ हाइड्रोफिलिक हाइड्रो माने वाटर फिलिक माने लविंग ये वाटर को भल पाए ताड़क आकृष्ट हे कि टेल गुड़ा कौन ना इनर साइड को थे जो हाइड्रोफोबिक वाटर को फियर करुवे एक्जाक्ट से भाया कौन थी ना लिपिड गुड़ा कौन करेंगे ना सेल मेम्ब्रेन रे भासी बुलुवे सेटा सी कहते एक्जाक्ट। नेक्स्ट को जीवा तापर आसला सैंडविच मॉडल सैंडविच समस्ते खाई विभिन्न लेयर रो सब फूड तापर थी सेमिति सैंडविच मॉडल को जेम्स डानियल एंड डैबसन देते केत मसीह 1935 मसीह अनुसार प्लाज्मा मेम्ब्रेन इज ए ट्राइलामिरार स्ट्रक्चर एथिरे कौन कौन ट्राइलामिरार माने तीनटा लामेला तीनटा लेयर रे जमीती कौन ना सैंडविच उपर फूड तापर सब रही मोटाड़िया करमी गोटे प्रोटीन थी तापर लिपिड थी तापर प्रोटीन थी ये तीन टा को लेकिन ट्राइलामिरार मॉडल देते खाली मन रखिबार अच्छे। नेक्स्ट को जीवा यहाँ हूँ भेरी इंपोर्टेंट मॉडल यूनिट मेम्ब्रेन मॉडल ए मॉडल को किए देते ना जेम्स डेविड रॉबर्टसन देते 1869 मसीह इट इज मेड अप ऑफ सिंगल यूनिट मेम्ब्रेन माने यही से मेम्ब्रेन अनुसार कहते कि ये मॉडल अनुसार प्लाज्मा मेम्ब्रेन बा सेल मेम्ब्रेन टा गोटे यूनिट मेम्ब्रेन को लेकिन या गोटे लेयर ऑफ मेम्ब्रेन प्लाज्मा मेम्ब्रेन को आम कौन कही था ना सेमी परमिएबल बा सिलेक्टिवली परमिएबल मेम्ब्रेन अर्धभेद्य अर्ध पारगम्य झिली बोली कही था कौन पाई ना जदि आम देखा एनिमल सेल को देखा तार बाह्य आवरण हूँ कोष झिली बा सेल मेम्ब्रेन अच्छा ये सेल मेम्ब्रेन सब छोट छोट कणा कणा स्ट्रक्चर थी होल लाइक स्ट्रक्चर थी कौन पाई ना यही होल भितर जो फूड आसवे ताठू बड़ आकार फूड कौन पशिपर कि तार यही होल साइज अनुसार फूड सब भितर को जीवे कि ना से जो होल कौन करे ना बाछी बाछी करी सिलेक्ट करी करी फूड एयर जहाँ भी नेसेसरी इंस्ट्रूमेंट सेल भितर को बाहर को छाड़े से सिलेक्ट करी छाड़ू थी ताको सिलेक्टिवली मेम्ब्रेन बा ये अधा जापे अधा जापनी से सेमी परमिएबल मेम्ब्रेन बोली कहती एटा थिला कौन ना साइटोलॉजी रहा फास्ट क्लास या पर आम डिफरेंट कौन करा ना सेल ऑर्गन विषय पढ़ी पढ़ी जा कंपोनेंट विषय पढ़ी पढ़ी जावा आज पढ़ले कौन ना सेल वाल बा सेल मेम्ब्रेन विषय ता विषय कौन ना प्रोटोप्लाज्म नेक्स्ट को न्यूक्लियस कौन एंडोप्लाज्म रेटिकुलम सब विषय धीरे धीरे पढ़ा जदि वीडियो भल लगे गोटे लाइक करेंगे चैनल को सब्सक्राइब करेंगे आउ नेक्स्ट पार्ट आसीबो। थैंक यू।